ଶ୍ରୀପାଞ୍ଚଳ ଜଗନ୍ନାଥପୁରରେ 5 କୋଟି ଟଙ୍କା ବ୍ୟୟରେ ମାତୃ ଶିଶୁ ହସ୍ପିଟାଲ ଶିଳାନ୍ୟାସ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦୀପାଞ୍ଚଳ ଆଜି ଆଉ ଏକ ବଡ଼ ଉପଲବ୍ଧି ଯୋଡ଼ି ହୋଇଥିବାରୁ ସାଧାରଣରେ ଆନନ୍ଦ ପ୍ରକାଶ ପାଇଛି। 5 କୋଟି ଟଙ୍କା ଅଟକଳରେ ମାତୃ ଓ ଶିଶୁମାନଙ୍କ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ହସ୍ପିଟାଲର ଶିଳାନ୍ୟାସ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏହି ହସ୍ପିଟାଲର ଭୂମିପୂଜନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କହିଥିଲେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହି ହସ୍ପିଟାଲ ଦୀପାଞ୍ଚଳବାସୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇପାରିବ। ଶ୍ରୀ ଜେନା ଆହୁରି କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ ଓ ଗ୍ରାମାଭିମୁଖୀ ଯୋଜନା ଦ୍ୱାରା ମହିଳାଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଜନତା ଲାଭବାନ ହୋଇପାରନ୍ତି। ପଞ୍ଚାୟତ ନିର୍ବାଚନ ସଂରକ୍ଷଣକୁ ନେଇକି କେଉଁ କେଉଁ ସିଟ୍ରେ ୱାର୍ଡ଼ ମେମ୍ବର ହେଉ, ସରପଞ୍ଚ ହେଉ, ପିଏସ୍ ମେମ୍ବର ହେଉ, ଜିଲ୍ଲା ପରିଷଦ ହେଉ, କେଉଁ କେଉଁ ସିଟ୍ର କ'ଣ କ'ଣ ରିଜର୍ଭେସନ୍ ରହିବ, କ'ଣ କ'ଣ ସଂରକ୍ଷଣ ରହିବ, ସେଥିପାଇଁ ନୋଟିଫିକେସନ୍ ହୋଇସାରିଛି ଏବଂ ପବ୍ଲିଶ ମଧ୍ୟ ହୋଇସାରିଛି। ଯଦି କାହାର କୌଣସି ଆପତ୍ତି ଅଭିଯୋଗ ଥାଏ ତାହେଲେ ସେମାନେ ଜିଲ୍ଲାପାଳଙ୍କୁ ଆପତ୍ତି ଅଭିଯୋଗ ଜଣାଇ ପାରିବେ। ପୌର ନିର୍ବାଚନକୁ ନେଇ କ'ଣ କରାଯିବ? ସଂଶୋଧନ ହେଲା ପରେ, ତାକୁ ସଂଶୋଧନ ହେଲା ପରେ ଆମେ 30 ତାରିଖ ଦିନ, ଆସନ୍ତା 30 ତାରିଖ ଦିନ ଆମେ ସଂଶୋଧନ ଲିଷ୍ଟକୁ ନେଇକି ଆମେ ଇଲେକ୍ସନ୍ କମିଶନ ପକ୍ଷରେ ଉପସ୍ଥାପନ କରିବୁ ଏବଂ ଇଲେକ୍ସନ୍ କମିଶନ ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ ପଦକ୍ଷେପ ଗ୍ରହଣ କରିବେ। ସାର୍, ପୌର ନିର୍ବାଚନ ବାବଦରେ କ'ଣ କହିବେ ସରକାର? ପଞ୍ଚାୟତ ନିର୍ବାଚନ ସରିବା ପରେ ପୁଣି ପୌର ନିର୍ବାଚନ ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ। ମହାଙ୍ଗା ନିର୍ବାଚନ ମଣ୍ଡଳୀର ଜଗନ୍ନାଥପୁରଠାରେ ବ୍ରିଟିଶ ଅମର ଏହି ପ୍ରାଥମିକ ହସ୍ପିଟାଲକୁ ଶ୍ରୀ ଜେନାଙ୍କ ଦ୍ୱାରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରାଯାଇଥିଲା। ସେହିପରି ମହିଳା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ଦୀର୍ଘଦିନ ଦୀପାଞ୍ଚଳବାସୀ ଆଉ ଏକ ନୂତନ ହସ୍ପିଟାଲ ପାଇଁ ଦାବି କରିଆସୁଥିଲେ। ମହିଳା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ଆଜି ମନ୍ତ୍ରୀ ଶ୍ରୀ ଜେନାଙ୍କ ଦ୍ୱାରା ଏହି ନୂତନ ଚିକିତ୍ସା କେନ୍ଦ୍ରର ଶିଳାନ୍ୟାସ କରାଯାଇଥିବାରୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମହାଙ୍ଗାବାସୀଙ୍କ ପାଇଁ ଆଉ ଏକ ଐତିହାସିକ ପଦକ୍ଷେପ ବୋଲି ବ୍ଲକ ଚେୟାରମ୍ୟାନ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର ପ୍ରମୁଖ କହିଛନ୍ତି। ଉତ୍ସବରେ ମହାଙ୍ଗା ସରକାରୀ ହସ୍ପିଟାଲର ମୁଖ୍ୟ ଡାକ୍ତର ସଞ୍ଜୟ କୁମାର ମହାନ୍ତି, ଡାକ୍ତର ସ୍ୱୟଂ ପରିଡ଼ା, ଡାକ୍ତର ସଞ୍ଜୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବହୁ ବୁଦ୍ଧିଜୀବୀ, ଜନପ୍ରତିନିଧି, ବରିଷ୍ଠ ନାଗରିକ, ସ୍ୱାସ୍ଥ୍ୟ ବିଭାଗର କର୍ମୀ ମହିଳାଙ୍କୁ ଉତ୍ସବସ୍ଥଳୀରେ ଦେଖିବାକୁ ମିଳିଥିଲା। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।